ଆମେ ଏମିତି ଝାଡୁ ମାରୁଥିବ ଏମିତି ବାଇକ୍ ବାଲା ପାଖରେ କହିଦେଇକି ଯାଉଛନ୍ତି ଅଭଦ୍ର ଭାଷାରେ ଶୁଣୁଛୁ ସେମିତି କାମ କରିକି ଯାଉଛୁ ଅଭଦ୍ର ଭାଷାରେ କହିକି ଯାଉଛନ୍ତି ହୋଇସିଲି ମାରିବେ କେତେ ପ୍ରକାର ଦୁର୍ନୀତି କରିକି ଯାଉଛନ୍ତି ହେଲେ ତଥାପି ଭଗବାନ ଗୁଡ଼ାକି ଆମ ପେଟ ତ ପଡ଼ୁଛି ଆମ ଛୁଆଙ୍କ ପେଟ ପଡ଼ୁଛି ଆମ ଛୁଆ ତ ମରୁଛନ୍ତି ଆମେ କାମ କରିବୁନି କେମିତି କୁହନ୍ତିନି ଆମେ ଆଉ କ'ଣ କରିପାରିବେ କହୁନାହାନ୍ତି ଲାଗିବନି ଆମେ ରାତିରେ ନା ଦୁଇଟା ଲେଡ଼ିସ୍ ଗୋଟେ କାମ କରିଥିବୁ ଆପଣ ଆସିବେ କ'ଣ ଗୋଟେ ମିସ୍ବିହେଭ୍ କରିକି ଯିବେ ଆମେ କ'ଣ କରିପାରିବୁ ଆପଣଙ୍କର କିଛି କରିପାରିବୁ ଆମେ ବା ଦୁଇଟା ଲେଡ଼ିସ୍ କ'ଣ କରିପାରିବୁ ମଦ ଫଦ ପିଇକି ହଁ ମଦ ଫଦ ପିଇକି ବୋତଲ ଫତଲ ଫୋପାଡ଼ିବେ କେତେ ପ୍ରକାରର ଇଏ କରନ୍ତି ହେଲେ ତଥାପି ସେଭଳିଆ ଆମେ କାମ କରୁଛୁ ଆଉ କ'ଣ କରିବୁ ଆଉ ଇଏ କଥାକୁ ଘରେ ଯାଇକି ମଧ୍ୟ କହୁଥିବେ ସ୍ୱାମୀ ଆମ ପୁଅ ସାଙ୍ଗରେ ରହୁଛନ୍ତି ଦେଖୁଛନ୍ତି ଆଉ ଘରେ କହିବ ଆଉ କ'ଣ ଆପଣଙ୍କ ପରିବାର ଟୋଟାଲ ଏଇ ସଫେଇ କାମ ଧର ଆଜି ମୋ ସ୍ୱାମୀ ମୋ ସାଙ୍ଗରେ କାମକୁ ଆସିଲେ କି ମୋ ପୁଅ ମୋ ସାଙ୍ଗରେ କାମକୁ ଆସିଲା ସିଏ ତ ଦେଖିଲା ସିଏ କ'ଣ କରିପାରିବ ସେ ଦେଖିକି ସିଏ ଧର ମୁଁ ଆମେ ଦୁଇ ଜଣ ଲେଡ଼ିସ୍ କାମ କରୁଥିବୁ ସିଏ ଗୋଟେ ପୁଅ ପିଲା କାମ କରୁଥିବୁ ସିଏ କ'ଣ କରିପାରିବ ଆପଣ ପାଞ୍ଚ ଜଣ ଆସିକି ଏଇଭଳିଆ କରିକି ଯିବେ ସିଏ କ'ଣ କରିବ ଜଣେ ସେମିତି ଆଉ କ'ଣ କରିବୁ ଥରେ ମୋର ଆକ୍ସିଡେଣ୍ଟ ହେଲା ସେଇଟା ଭୂତଳଟେ ମୋ ସାଙ୍ଗରେ ଦୁଇଟା ଛୁଆ ଡେଟ୍ ହେଇଗଲେ କିନ୍ତୁ ଭଗବାନଙ୍କ ଆଶୀର୍ବାଦରେ ମୁଁ ସେଠି ବଞ୍ଚିଲି କେମିତି କ'ଣ ଥିଲା ସେଦିନ ସେଦିନ ତ କ'ଣ ଗୋଟେ ଶେଷ ସୋମବାର ଥିଲା ଏ ମାସ ଶେଷ ସୋମବାର ସେ ଛୁଆ ଦୁଇଟା ସ୍କୁଟିରେ ଆସିଲେ ଏଜି ଛକ ଆଡ଼ୁ ଆସିକି ମୁଁ ଡିଭାଇଡ୍ କୋଡ଼େ ମାରି ମାରି ଯାଉଛି ମୋ ଅଣ୍ଟା ପଣ୍ଟା ମାଇଲା ଧକା ଯୋଖୁଣୁ ମାଇଲା ମୁଁ ମଝି ରୋଡ଼ରେ ଫୋପାଡ଼ି ହେଇ ପଡ଼ିଲି ସିଏ ନେଇକି ଡିଭାଇଡ଼୍ରେ ପିଟିଲେ ସେ ଦୁଇ ଛୁଆ ଦୁଇଟା ଯାକ ଡେଟ୍ କିନ୍ତୁ ମୋର ସେନ୍ସ ଯାଇଥିଲା ମୁଁ ହସ୍ପିଟାଲ ନେଇକି ଗଲେ କ୍ୟାପିଟାଲ ହସ୍ପିଟାଲ ସେଠି ମୋର ସେନ୍ସ ଆସିଲା ଆମର ଏ ପଖା ଛାତି ଫାତି ସବୁ ମାଡ଼ ହେଇଥିଲା ମୁଁ 15 ଦିନ ଘରେ ଛୁଟିରେ ରହିଲି ତାପରେ ପୁଣି କାମକୁ ଆସିଲି ହେଲା ସେଥିରେ ବି କିଛି ବ୍ୟବସ୍ଥା ନାହିଁ ଏମିତି ଆପଣଙ୍କ ଭଳି ହଁ ସିଏ ସାଙ୍ଗେ ସାଙ୍ଗେ ଡେଟ୍ ସେଇଠି ନା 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 ସିଏ ଅଲଗା ଯାଉଥିଲେ ଏମିତି ରାସ୍ତାରେ ଯାଉଥିଲେ ସିଏ ଆଣିକି ମୋତେ ପିଟିଲେ ଗାଡ଼ି ସେଇଠି ଆମର ଷ୍ଟାଫ୍ ପିଲା ବି ଜାଣିଛନ୍ତି ହେଲା ସେତିକି ଭିତରେ ବି ଆମେ ଆମ ଜୀବନକୁ ଯେହେତୁ ମୋର ଲୋଭ ନାହିଁ ମୁଁ ହିଁ କାମ କରୁଛି କ'ଣ କରାଯିବ ଭାଇ ଆପଣମାନେ ଯେତେବେଳେ କାମ କରୁଛନ୍ତି ଏ କାମ କରିବା ଭିତରେ ମାନେ ହୁଅନ୍ତୁ ଆପଣ ହୁଅନ୍ତୁ ମାନେ ରାତି ଅଧରେ ଗୋଟେ ଦୁଇଟା ରାତିରେ ଆପଣମାନେ ଘରକୁ କେମିତି ଯାଆନ୍ତି ସେମିତି ଚାଲି ଚାଲି ଯିବୁ ଭୟ ଲାଗୁଥିବ ତଥାପି ଯାଉଥିବୁ ଏମିତି ଦଳ ହେଇକି 5 ଜଣ କାମ ସରିଲା 7-5 ଜଣ ହେଇକି ଯାଉଛୁ ମେଳ ହେଇକି ରାସ୍ତାରେ ତ ବହୁତ ପ୍ରକାର ଲୋକ ଯାଉଛନ୍ତି ଚିଲେଇକି ଅଭଦ୍ର ଭାଷାରେ ଗାଳି କରୁଥିବେ ଆମ ମାଆ ଭଉଣୀମାନେ ଶୁଣୁଥିବେ ଆମେ କାହାକୁ କହିପାରିବୁ କହିଲେ ପରା ସେମାନେ 7-8 ଜଣ ମେଳ ହେଇଯିବେ ଆଜି ଆମ ମାଆ ଭଉଣୀମାନଙ୍କୁ ଭିଡ଼ିକି ଟେକିକି ନେଇଯିବେ କି କ'ଣ କରିବେ ଆମେ ସେଥିପାଇଁ ଚୁପ୍ ହେଇଯିବାକୁ ବାଧ୍ୟ ପଡ଼ୁଛୁ ଆମେ କାମ କରୁଥିଲୁ ଥରେ ଏଇ ମାର୍କେଟ ବିଲ୍ଡିଂ ପଟେ ଲୋକ ଆସିଲେ ମଦ ଖାଇକି 3 ବାଇକ୍ରେ ଜଣେ ଅଳିଆ ଉଠାଉଛି ପିଲା ତା କାନରେ ବନ୍ଧୁକ ଲଗାଇଦେଲା କହିଲା ଅଭଦ୍ର ଭାଷାରେ ତାକୁ କହିଲା କ'ଣ କହୁଛୁ ସିଏ ତା ଗୋଡ଼ ହାତ ଥରିଲା ଯେହେତୁ ରିଭଲଭର୍ ଦେଖିଲା ମାନେ ତା ଗୋଡ଼ ହାତ ଥରିଲା ସିଏ ଆଉ କିଛି କହିପାରିଲାନି ସିଏ ଚୁପ୍ ହେଇକି ରହିଲା ତାକୁ ଶୋଧିଲା ଶୋଧିଲା ଲାଷ୍ଟକୁ ପଳେଇଲା ଗାଡ଼ି ନେଇକି କ'ଣ କରିବ ସେ ବନ୍ଧୁକଟା ଦେଖିବ କୌଣସି କାରଣ ନଥିଲା ନାହିଁ କିଛି କାରଣ ନାହିଁ ତା କାମ ସିଏ କରୁଛି ସିଏ କ'ଣ କରିବ କାହାକୁ ତା କାମ କରିବାରେ ବ୍ୟସ୍ତ ସିଏ ଆସିଲା ତା ରୋଲ୍ ଦେଖି ଦେଇକି ପଳେଇଲା ମାନେ ମନରେ ତ ବହୁତ ରାଗ ହେଉଥିବ ଏମିତି ବିନା କାରଣରେ ଆସିବା ଶୋଧିବା ବନ୍ଧୁକ ଦେଖାଇବା ରାଗ ହେଉଛି ଆଉ କ'ଣ କରିବା ରାଗ ଆସିଲେ ଆମେ କ'ଣ କରିପାରିବୁ କିଛି କରିପାରିବୁନୁ କାରଣ ଲୋକ ଆମର ମାଆ ଭଉଣୀମାନଙ୍କର ପେଟ ପଡ଼ିଯାଉଛି ଆମମାନଙ୍କର ଆମ ଘର ପରିବାର ଚଳିବ କେମିତି ଆମେ ଯଦି ନ ଖଟିବୁ ଖାଇବାକୁ କିଏ ଆମକୁ ତ ବସିକି କେହି ଦେବେନି ନା ଖାଇବାକୁ ସରକାର ତ ଜାଣୁଛନ୍ତି ଏମାନେ ରାତି ଅନ୍ଧାରେ କାମ କରୁଛନ୍ତି ୟାଙ୍କର ସୁରକ୍ଷା କିଛି ଦେଉନାହାନ୍ତି ଖାଲି ନାଁକୁ କହିଦେଇଛନ୍ତି ଯେ ତୁମକୁ ପେଟ୍ରୋଲିଂ କରିବ ଗାଡ଼ି କିଛି ପେଟ୍ରୋଲିଂ ନାହିଁ କିଛି ପୋଲିସ ଯେତେବେଳେ ପେଟ୍ରୋଲିଂ କରେ ଆମେ ଜାଣିଛୁ ରାତିରେ ବି ପେଟ୍ରୋଲିଂ କରେ ସବୁଆଡ଼େ ବୁଲେ କିନ୍ତୁ ଆପଣମାନଙ୍କ କ୍ଷେତ୍ରରେ ପୋଲିସ ମାନେ କିଛି ସୁରକ୍ଷା ଦେବା କି ଆପଣ କଥା ବୁଝିବା କେତେବେଳେ କାମ ସରିବ କ'ଣ ପୋଲିସ କେବେ ଆସିକି ପଚାରିନାହାନ୍ତି ମାଆ ମାନେ ଆପଣଙ୍କ କାମ ସରିଲାଣି ଆପଣଙ୍କୁ କିଏ ମିସ୍ବିହେଭ୍ କରିଛି କି କ'ଣ କରିଛି କେବେ ବି ଆସିକି ପଚାରିନାହାନ୍ତି କେବେ ନାହିଁ କେବେ ନାହିଁ ଖାଲି ନାଁକୁ କହିଛନ୍ତି ଯେ ପେଟ୍ରୋଲିଂ କରୁଛନ୍ତି କିନ୍ତୁ ତାଙ୍କର ସେ ପେଟ୍ରୋଲିଂ କରିକି ଯାଉଛନ୍ତି ତାଙ୍କ ପରେ ପରେ ଆସିକି ଲୋକ ଠିଆ ହେଇକି କହିଦେଇକି ଯାଉଛନ୍ତି କେବେ ପୋଲିସ ଆସିକି କେତେବେଳେ ଇନକ୍ୱାରି କରିନାହାନ୍ତି ଯେ ମାଆ ମାନେ ଆପଣ ରାତି ଅନ୍ଧାରେ କାମ କରୁଛନ୍ତି କି ଭାଇମାନେ ଆପଣ କାମ କରୁଛନ୍ତି ଆପଣଙ୍କୁ କିଏ କ'ଣ ମିସ୍ବିହେଭ୍ କରୁଛି କି ସେ କେବେ ମାନେ ପତା ଖବର ନେଇନାହାନ୍ତି ନା ପଚାରିନାହାନ୍ତି କାହାକୁ ଏତେ ଅସୁବିଧା ସମ୍ମୁଖୀନ ନେଇକି ଲୋକ କାମ କରୁଛନ୍ତି ନିହାତି ତାଙ୍କୁ ପେଟ୍ରୋଲିଂ କରୁଛି ମାନେ ନିହାତି ପଚାରିବା କଥା କିନ୍ତୁ ପଚାରୁନାହାନ୍ତି ବିଏମ୍ସି ଆଜି ଆୱାର୍ଡ଼ ପାଇଛି କାହା ପାଇଁ ବିଏମ୍ସି ଆଜି ଆୱାର୍ଡ଼ ପାଇଛି ଆମରି ଆମେ କାମ ସହରକୁ ସ୍ୱଚ୍ଛ କରିବା ସତ୍ତ୍ୱେ ଆୱାର୍ଡ଼ ପାଇଛନ୍ତି କିନ୍ତୁ ଆୱାର୍ଡ଼ ପାଇକି ଲୋକଙ୍କୁ କିଛି ମାନେ ଉପକୃତ ନାହିଁ ଲୋକଙ୍କର କିଛି ସୁବିଧା କରିବାର ନାହିଁ
ସିଏ ଆୱାର୍ଡ ପାଇଗଲେ ସିଏ ଆଜି ଗୋଟେ ଅଫିସର ରାସ୍ତାରେ ଓଳା ହେଉନି ଠିକ୍ରେ, ଅଫିସର ଆସିବ ସିଏ ସୋଦି ଦେଇକି ଯିବ, ହେ କାମ ଠିକ୍ରେ ହେଇନି କାହିଁ କରୁନି ଇଏ କରୁନି ତାଙ୍କ ହାଜିରି କାର୍ଡ଼ ଇଏ କରେ, କିନ୍ତୁ ଗରିବ ଲୋକଟା କେତେ ପରିଶ୍ରମ କରିକି କାମ କରୁଛି ବୋଲି ସେଇଟା ଜାଣୁନାହାନ୍ତି। ଗୋଟେ ଲୋକର ଗୋଟେ ଦିନର ହାଜିରି କଟିଗଲେ ସିଏ କେମିତି ଚଳୁଛି, ସିଏ ତ ଖଣ୍ଡେ କଟିଯିବ। ତଥାପି ଆମର ସେଇ 300 ଟଙ୍କା କଟିଯାଉଛି, 9000 ଟଙ୍କା ଦରମା ମାନେ 300 ଟଙ୍କା କଟିଯାଉଛି। ଲୋକ ଦିନ ମଜୁରୀ କଲେ ବି 500 ଟଙ୍କା ଉପରେ, କିନ୍ତୁ ଆମକୁ 300 ଟଙ୍କା ଆମ 300 ଟଙ୍କା ଦେଉଛନ୍ତି, ସେଥିରେ ପୁଣି ଯଦି ଟିକିଏ କେଉଁଠି କ'ଣ ଅସୁବିଧା ସୁବିଧାରେ କାହାର କାହାର ଅସୁବିଧା ହେଇଗଲା କି ପଳେଇଲା, ଭାଇ ମୋର ଅସୁବିଧା ଅଛି ମୁଁ ଯାଉଛି ଟିକେ କହିଦେଇକି ପଳେଇ, ଜ୍ୱର ହେଲା ତମ କି ଯାହା ଜ୍ୱର ହଉ, ତମ ବର୍ଷା ହଉ ଶୀତ ହଉ ଖରା ହଉ, ତମେ ଆସିକି କଟା ହବ, ସେଦିନ ପଇସା ମିଳିବ ନା ନା ସେତିକି କାମ କରିଥିବି ତା ବି ପଇସା ମିଳିବନି। ଗୋଟେ ଲୋକ ଏଇଠି ଆକ୍ସିଡେଣ୍ଟ ହେଇକି ରହିଲେ 15 ଦିନ ବସିଲେ 15 ଦିନର ପଇସା ବି ଦେଲେନି ତାଙ୍କୁ, ତାହେଲେ ଆମେ BMC ପାଇଁ କାମ କରୁଛି, BMC ଆମ ପାଇଁ ଆୱାର୍ଡ ପାଉଛନ୍ତି, BMC ଆମ ପାଇଁ କିଛି ସୁରକ୍ଷିତ ନାହିଁ, ସିଏ ଲୋକଙ୍କର ପବ୍ଲିକଙ୍କର ଖାଲି ସୁରକ୍ଷିତ ଅଛନ୍ତି ଯେ କାମ ମୋର ସହର ସଫା ହଉ ସ୍ୱଚ୍ଛ ହଉ, କିନ୍ତୁ ଯିଏ କାମ କରୁଛି ତା ପାଇଁ କିଛି ସୁବିଧା ନାହିଁ।